ନମସ୍କାର, ମୋର କୁକ୍ ଟୁ ସେୟାର ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ମୁଗ ଡାଲି ଦୋସା, ଯେଉଁଟା ଖାଇବାକୁ ତ ବହୁତ ଟେଷ୍ଟି ଆଉ ବନେଇବା ବହୁତ ଇଜି, ତା ସାଙ୍ଗେ ଦେହ ପାଇଁ ବି ବହୁତ ହେଲ୍ଦି ହେଇଥାଏ। ହେଲେ ରେସିପି ଦେଖିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଶୁରୁ କରିବା ଆମେ ଆମ ରେସିପି। ତ ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି 1.5 କପ୍ ମୁଗ ନେଇଛି ଆଉ ଟିକିଏ ଗୋଟେ ମୁଠା ମୁଁ ଅରୁଆ ଚାଉଳ ନେଇଛି, ଆଉ ତା ସାଙ୍ଗରେ 1 ଇଞ୍ଚର ମୁଁ ଅଦା ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ତାକୁ ଆମେ ଭଲ ଭାବରେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ମୁଁ ମୁଗ ଡାଲିକୁ ଆଉ ଚାଉଳକୁ ମୁଁ 4-5 ଘଣ୍ଟା ପାଇଁ ମୁଁ ବତୁରେଇକି ରଖିଦେଇଥିଲି। ତ ସେଇଟା ଭଲ ଭାବରେ ଫୁଲି ଯାଇଛି। ଏବେ ଚାଲନ୍ତୁ ତା'ର ଏବେ ଆମେ ଫାଇନ୍ ପେଷ୍ଟ କରିନେବା। ମୁଗକୁ ମୁଁ ଫାଷ୍ଟ ପିସି ନେଇଛି, ଗ୍ରାଇଣ୍ଡିଙ୍ଗ କରିନେଇଛି, ତାପରେ ଅରୁଆ ଚାଉଳକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେଇଛି। ତେବେ ତା ଉପରେ ଆମେ ପକାଇବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର। ଆପଣ ଲଙ୍କା ଗୁଣ୍ଡ ବି ଆଉ ଏକ୍ସଟ୍ରା ଆଡ଼୍ କରିପାରିବେ। ମୁଁ ଗୋଟେ କଞ୍ଚା ଲଙ୍କା ଦେଇଥିଲି, ଆଉ ଦେଇନି। ତା ଉପରେ ଦେଇଦେଇଛି ମୁଁ ଧନିଆ ପତ୍ର, ଆଉ ଟେଷ୍ଟ ଆକର୍ଡ଼ିଂ ଆପଣ ଦେଇଦେବେ ଲୁଣ। ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିଦେବା, ଯେମିତି ସବୁଟା ଭଲ ଭାବରେ ମିଶିଯିବ ପୁରା। ଆଉ ବେଶୀ ପାଣିଆ କରିବେନି, ଟିକେ ବହଲ ହେଇଥିବ, ଯେମିତିକି ଦୋସାଟା ଆମ ଭଲ ବନିବ। ତ ଏଇଠି ମୋ ବେଟର୍ ପୁରା ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଆମ ସବୁ ପରିବା କାଟି ନେବା। ତ ଏଠି ନେଇଛି ମୁଁ ବନ୍ଧାକୋବି ନେଇଛି, ଗାଜର ନେଇଛି, କଞ୍ଚା ଲଙ୍କା ନେଇଛି, ଆଉ ପିଆଜକୁ ଛୋଟ ଛୋଟ କାଟି ଦେଇଛି, ଆଉ ବିଟ୍ ନେଇଛି। ତାପରେ ମୁଁ ଏଇଠି ନେଇଛି 100 ଗ୍ରାମ ପନିର, ବେଶୀ ନେଇନି ମୁଁ। 100 ଗ୍ରାମ ପନିରକୁ ମୁଁ ଏବେ ତାକୁ ଛୋଟ ଛୋଟ ଗୁଣ୍ଡ କରିଦେଉଛି। ଗୁଣ୍ଡ ତ କରିନି, ଛୋଟ ଛୋଟ ସାଇଜରେ ତାକୁ ମୁଁ ଚିଟିକି ରଖିଦେଇଛି। ତାପରେ ତା ଉପରେ ମୁଁ ଆଡ଼୍ କରିଦେଲି ଗୋଟମରିଚ ପାଉଡ଼ର, ଟିକେ ଚାଟ୍ ମସଲା ଆଉ ହାଲକା ଟିକେ ଲୁଣ। ତାକୁ ଆମେ ମିକ୍ସ କରିଦେବା। ତାପରେ ତାକୁ ଭାଜିବା ପାଇଁ ଆମେ ଗୋଟେ କଡ଼େଇରେ ଗୋଟେ ଚାମଚ ତେଲ ଦେଇଦେଇଛି। ତାପରେ କୋବିକୁ ଆମେ ଦେଇଦେଲା, ବନ୍ଧାକୋବିକୁ। ତାକୁ ଟିକେ ହାଲକା, ବେଶୀ ଟାଇମ୍ ଭାଜିବାନି, ମ୍ୟାକ୍ସିମମ୍ ଆମେ ହାଫ୍ ମିନିଟ୍ ୟା 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତାପରେ ପନିରକୁ ବି ଦେଇଦେଇଛି ତା ସାଙ୍ଗରେ, ହାଲକା ଟିକେ ଖାଲି ଭାଜିବା, କାହିଁକି ନା ଯଦି ବେଶୀ ଭାଜିଦେବା ସେଇଟା ସିଝିଯିବ। ଆମକୁ ତାର କ୍ରଞ୍ଚି ପଣଟା ଦରକାର ଅଛି, ତ ସେଥିପାଇଁ ବେଶୀ ଭାଜିବାନି, ଟିକେ ହାଲକା ଭାଜିଦେବା। ତାପରେ ତା ସାଙ୍ଗରେ ମୁଁ କାଟିଥିବା ପିଆଜ ବି ଆଡ଼୍ କରିଦେଉଛି। ପିଆଜକୁ ହାଲକା ହାଲକା ଭାଜି, ଆପଣ କଞ୍ଚା ପିଆଜ ବି ଦେଇପାରିବେ, କିନ୍ତୁ ମୁଁ ଏଠାରେ ପିଆଜକୁ ଟିକେ ଭାଜି ଦେଉଛି। ତାପରେ ଏଇଟା ଭାଜି ହେଲା ପରେ ତାକୁ ଗୋଟେ ସାଇଡ଼୍ରେ ରଖିଦେବେ। ତାପରେ ମୁଁ ତାୱା ବସେଇ ନେଇଛି, ତାୱାରେ ଟିକେ ଅଏଲ୍ ଗ୍ରୀସ୍ କରିଦେଉଛି। ତାପରେ ତା ଉପରେ ଟିକେ ପାଣି ଟିକେ ଛିଣ୍ଟି ଦେବେ ଆଉ ଟିସୁ ପେପରରେ ତାୱାକୁ ପୁରା ଭଲ ଭାବରେ ପୋଛିଦେବେ। ପାଣି ଦେଲେ କ'ଣ ନା ତା'ର ଟେମ୍ପରେଚରଟା ନର୍ମାଲ୍ ରହିଯିବ, ଯେଉଁଟା ବହୁତ ଗରମ ହେଇଥାଏ ସେଇଟା ଟିକେ କମ୍ ହେଇଯିବ। ତ ମୁଁ ଟିସୁ ପେପରରେ ମୁଁ ସଫା କରିଦେଇଛି ତାୱାକୁ। ଏବେ ଆମର ବେଟରଟା ଗୋଟେ ଗିନା ସାହାଯ୍ୟରେ ଆପଣ ଚାରିଆଡ଼େ ସେ ତାକୁ ଫେଲେଇ ଦେବେ, ଯେମିତି ଦୋସା ଆପଣ ତିଆରି କରୁଛନ୍ତି ସେମିତି। ଦେଖନ୍ତୁ କେତେ ସୁନ୍ଦର ସେଇଟା ଫେଲିଗଲା ଚାରିଆଡ଼େ, କେତେ ସୁନ୍ଦର ବି ଦେଖାଯାଉଛି। ଟିକେ ଟିକେ ଧନିଆ ପତ୍ର ଦିଆହେଇଛି ବୋଲି ଗ୍ରୀନି ଗ୍ରୀନି ଦେଖାଯାଉଛି। ତାପରେ ମୁଁ ଚାରିଆଡ଼େ ଟିକେ ତାର ଅଏଲ୍ ଦେଇଦେଲି। ଏବେ ତାକୁ ଆମେ ହାଲକା ଟିକେ ହେବା ପାଇଁ ଦେବା। ଚାରିଆଡ଼େ ଏବେ ଟିକେ ଟିକେ ଛାଡ଼ିବାକୁ ଲାଗିଛି ଦୋସାଟା ଆମ। ତା ଉପରେ ଯେଉଁ ବେଟର୍ ଆମେ ତିଆରି କରିଥିଲା ସେଇଟା ଦେବା। ତା ଉପରେ ମୁଁ ଦେଇଦେଇଛି ଏଥିରେ ଗାଜର କୋରିକି ଦେଇଦେଇଛି ଆଉ ବିଟ୍ ମଧ୍ୟ କୋରିକି ଦେଇଦେଇଛି। ତ ଫ୍ରେଣ୍ଡସ୍, ଆମ ଦୋସା ବହୁତ ଇଜି, ବହୁତ ଆସାନ ତରିକାରେ ଆମ ରେଡ଼ି ହେଇଗଲା ଦୋସା। ଆପଣ କଞ୍ଚା ଲଙ୍କା ଲାଷ୍ଟରେ ଆଡ଼୍ କରିପାରିବେ। ତ ପ୍ଲିଜ୍ ଫ୍ରେଣ୍ଡ, ଆପଣମାନଙ୍କୁ ଏ ରେସିପି କେମିତି ଲାଗିଲା ପ୍ଲିଜ୍ ମୋତେ ସେୟାର କରିବା। ଏଇଟା ବହୁତ ହେଲ୍ଦି, ବହୁତ ଟେଷ୍ଟି ବି ଲାଗିଥାଏ। ଆପଣ ବହୁତ କମ୍ ଟାଇମ୍ରେ ଆପଣ ବ୍ରେକଫାଷ୍ଟ ପାଇଁ ବି ରେଡ଼ି କରିପାରିବେ। ତ କେମିତି ଲାଗିଲା ରେସିପି ଆପଣ ପ୍ଲିଜ୍ ମୋ ସହିତ ସେୟାର କରିବେ। ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। Bye friends.